ଶୁଭ ସକାଳ ମୋର ସ୍ନେହର ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ ପରିବାର ତରଫରୁ ତୁମମାନଙ୍କୁ ପୁନଶ୍ଚ ସ୍ୱାଗତ ଜଣାଉଛି ମୁଁ ଅନସୂୟା ପାଲ। ଏହି ପର୍ଯ୍ୟାୟରେ ଆମେ ଉତ୍ତର ଆମେରିକା ମହାଦେଶର ପ୍ରାକୃତିକ ଗଠନ ଯୋଗୁଁ ଘଟୁଥିବା ଜଳବାୟୁର ପରିବର୍ତ୍ତନ ସମ୍ପର୍କରେ ଅଧିକ ଆଲୋଚନା କରିବା। ବାସ୍ତବରେ ଏହି ମହାଦେଶର ସାମୁଦ୍ରିକ ବାୟୁପ୍ରବାହ, ସମୁଦ୍ର ପତନଠାରୁ ଉଚ୍ଚତା ଏବଂ ପର୍ବତମାଳାଗୁଡ଼ିକର ଅବସ୍ଥିତି ଏହି ଏବଂ ଏହି ମହାଦେଶର ପ୍ରାକୃତିକ ଗଠନ ହିଁ ଜଳବାୟୁରେ ବିଭିନ୍ନତା ଆଣିଥାଏ। ପିଲାମାନେ, ତୁମେ ଏହି ଚିତ୍ରଟିକୁ ଲକ୍ଷ୍ୟ କଲେ ଜାଣିପାରିବ ଯେ ଏହି ମହାଦେଶର ଦକ୍ଷିଣ ଭାଗରେ କର୍କଟ କ୍ରାନ୍ତି ଯାଇଛି ଏବଂ ଉପରେ ସୁମେରୁ ବୃତ୍ତ ଯାଇଛି। ଏହାର ଉତ୍ତର ଭାଗ ଉତ୍ତର ମେରୁ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ବର୍ଷସାରା ଶୀତ ଏବଂ ଦକ୍ଷିଣ ଭାଗ ବିଷୁବରେଖା ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ଅଧିକ ଗରମ ଅନୁଭୂତ ହୋଇଥାଏ। ପିଲାମାନେ, ଏହି ଚିତ୍ରଟିକୁ ଲକ୍ଷ୍ୟ କଲେ ଜାଣିପାରିବା, ଏହି ତାପମଣ୍ଡଳରେ ଏହି ମହାଦେଶର ଅଧିକାଂଶ ଭାଗ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ଅନ୍ତର୍ଭୁକ୍ତ। ଅର୍ଥାତ୍ ଏଠାରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ନ ପଡ଼ି ତୀର୍ଯ୍ୟକ ଭାବରେ ପଡ଼ିଥାଏ। ତେଣୁ ଏଠି ନା ବେଶୀ ଗରମ ନା ବେଶୀ ଶୀତ ଅନୁଭୂତ ହୋଇଥାଏ। ଏହି ମହାଦେଶର ପ୍ରାକୃତିକ ଗଠନ ଏହିପରି ଯେ ଚାରିପାଖରେ ସମୁଦ୍ର ଘେରି ରହିଥିଲେ ମଧ୍ୟ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା କମ୍ ଥିବାବେଳେ ଏହାର ଅଧିକାଂଶ ସ୍ଥାନ ସମୁଦ୍ର ପତନଠାରୁ ଖୁବ୍ ଦୂରରେ ଏବଂ ଏଠାରେ ତାପମାତ୍ରା ଅଧିକ ଅନୁଭୂତ ହୋଇଥାଏ। ଏବେ ପଢ଼ିବା ପର୍ବତମାଳାଗୁଡ଼ିକର ଅବସ୍ଥିତି କିଭଳି ଭାବରେ ଜଳବାୟୁ ଉପରେ ପ୍ରଭାବ ପକାଇଥାଏ। ଚିତ୍ରଟିକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ ରକି ପର୍ବତଶ୍ରେଣୀ ଓ ଆପେଲେସିଆନ୍ ପର୍ବତମାଳା, ଦୁଇଟି ମୁଖ୍ୟ ପର୍ବତମାଳା, ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ଓ ପୂର୍ବ ଉପକୂଳରେ ରହିଛି। କିନ୍ତୁ ପୂର୍ବ ଓ ପଶ୍ଚିମକୁ ସଂଯୋଗ କରୁଥିବା କୌଣସି ପର୍ବତ ଏଠାରେ ଦେଖାଯାଏ ନାହିଁ। ତେଣୁ ଶୀତଦିନେ ଉତ୍ତର ମେରୁଠାରୁ ପ୍ରବଳ ଥଣ୍ଡା ପବନ ବହି ଆସିଥାଏ ଓ ଏହାର ଅଧିକାଂଶ ଭାଗରେ ଶୀତ ଋତୁରେ ଭୀଷଣ ଶୀତ ହୁଏ ଓ ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତୁଷାର ଝଡ଼ ହୋଇଥାଏ। ଏବେ ପଢ଼ିବା ବାୟୁ ପ୍ରବାହ ଯୋଗୁଁ ଜଳବାୟୁରେ କିଭଳି ପରିବର୍ତ୍ତନ ଘଟିଥାଏ। ପିଲାମାନେ, ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପୂର୍ବ ଦିଗରୁ ବହି ଆସୁଥିବା ବାୟୁ ପ୍ରବାହ ବୃଷ୍ଟିପାତର କାରଣ ହୋଇଥାଏ। ପ୍ରଶାନ୍ତ ମହାସାଗରରୁ ଆସୁଥିବା ଦକ୍ଷିଣ ପଶ୍ଚିମ ବାୟୁ ସମଗ୍ର ଉତ୍ତର ପଶ୍ଚିମ ଦିଗରେ ପ୍ରବାହିତ ହୋଇ ଭୀଷଣ ବର୍ଷା କରାଇଥାଏ ଏବଂ ଉତ୍ତର ପୂର୍ବ ଦିଗରୁ ବହି ଆସୁଥିବା ବାୟୁ ଦକ୍ଷିଣ ପୂର୍ବ ଦିଗକୁ ବହିଥାଏ ଓ ଗ୍ରୀଷ୍ମ ଋତୁରେ ପୂର୍ବ ଓ ପଶ୍ଚିମ ଉପକୂଳରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ପିଲାମାନେ, ଉତ୍ତର ଆମେରିକା ମହାଦେଶର ଜଳବାୟୁ ପ୍ରସଙ୍ଗକୁ ଏଇଠି ସମାପ୍ତ କରାଗଲା। ଆଗାମୀ ପର୍ଯ୍ୟାୟରେ ଏହି ଜଳବାୟୁର ବିଭିନ୍ନତା ଯୋଗୁଁ ଘଟୁଥିବା, ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ଏବଂ ସେଗୁଡ଼ିକ କେଉଁ କେଉଁ ଅଞ୍ଚଳରେ ଦେଖାଯାଏ, ତା ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଏତିକିରେ ରହିଲି। ସୁସ୍ଥ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ।